ଆମ ହୋଟେଲର 200 ଟାକୁ ପଚାରୁଛେ କିଛି ପଚାରୁଛେ ମୁଁ ତାକୁ ଆସିବା ପାଇଁ ମନା କରୁଥିଲି ଏ ମୋ କଥା ଶୁଣିଲେନି ଏବେ କଣ ହବ କହିଲ କିଛି ହବନି ଦେବୀ ଗାଡ଼ି କିଛି ହବନି ଆଉ ଦେବୀ ତ ଯୋଉ ବାଇକରେ ବଢିଛି ମୁଁ ଯାଇছি ଆଉ ସେ ମାଲିକକୁ ଜାଣିଛି ଜମା ଦେଖୁନି ଦେବୀ ଗାଡ଼ି ଯାହା ଖର୍ଚ୍ଚ ହବ ସେ ମାଲିକ ପୂରଣ କରିବ ହେଲେ ତାକୁ କିଏ ଗାଡ଼ି ଆକ୍ସିଡେଣ୍ଟ କରିଛି ସେ ଗାଡ଼ିର ମାଲିକ କିଏ ଏ ଅଞ୍ଚଳର ବିଶିଷ୍ଟ ଶିଳ୍ପପତି ଅଶୁତୋଷ ମହାପାତ୍ର ତମେ କେବେ ଅଛ ତମେ ଜମା ବେତନ ସେ ଟଙ୍କା ସବୁ ବେତନ ମୁଁ ଯାଉଛି ଆମ ହୋଟେଲର ଡ୍ରାଇଭରକୁ ମୁଁ ସବୁ ଜଣେଇ ଦେଉଛି ତମେ ତମେ କିଛି ବେତନ ଆରେ ଇଏ ଏଣ୍ଡୁ ଅଛି ପରା ବର୍ଷରେ ଗଲେ ଯିବ ତଳେ ବି ଚାଲିବ ଜମା ବେତନ ଯାଉଛ ମୁଁ तमें आशुतोष महापात्र जीवन को बर्बाद कर दी सामना को आज आसिलानी जे सुख जाइवा घाटा को पुणी थे तुम उखड़े देव चली जाओ अरे चली जाओ बाकी सामना चली जाओ चली जाओ बाकी सामना खुशी ये तो खुशी रो पार्टी पर खुशी के खुशी
ବିଚାରୀ ବିଚାରୀ କାହାକୁ ବୋଲି କହୁଛନ୍ତି? କିଏ ଆପଣ? କଣ ଜାଣିଛନ୍ତି ତା ବିଷୟରେ? ଆପଣ କଣ ଜାଣିଛନ୍ତି ଆପଣ ତା ବିଷୟରେ? ମୁଁ ପଚାରୁଛି କିଏ ଆପଣ? କଣ ଜାଣିଛନ୍ତି ତା ବିଷୟରେ? କାହିଁକି ବିଚାରୀ ବିଚାରୀ ବୋଲି କହୁଛନ୍ତି? ଭଳିଆ ଭଉଣୀ ଜଗତରେ ମିଳିବେନି ଆଜ୍ଞା। ଯେତିକି ଶୋଉଛି ଏ ଦୁନିଆର କେହି ବି ଶୋଇବେନି। କଣ କହିଲେ? ସେ ଶୋଉଛି? ଆରେ ମୁଁ କଣ ମୋ ଖୁସି ବିଷୟରେ କିଛି ଜାଣିନି? ଆଜିକୁ 15 ବର୍ଷ ହେଲା ମୁଁ ତାକୁ ଚିହ୍ନିଛି, ମୁଁ ତାକୁ ଜାଣିଛି। ହେଲେ ତମେ କିଏ? ତମେ କାହିଁକି ତା ବିଷୟରେ ଏତେ ସବୁ କଥା କହିଯାଉଛ? ମୁଁ ପଚାରୁଛି ତମେ କିଏ? ପ୍ରିୟ ପ୍ରେମିକ ବିନୟ। ପ୍ରେମିକ? କି ପ୍ରେମିକ ତମେ? ଖୁସିର ପ୍ରେମିକ ତମେ? ପ୍ରେମିକ? ଆରେ ପ୍ରେମିକ, ଯୋଉ ପ୍ରେମିକ ତା ପ୍ରେମିକା ପାଇଁ କଣ୍ଟା ବିଛି କଣ୍ଟା ଥୋଇଦିଏ, ତମେ ସେଇ ପ୍ରେମିକ? ନା, ପ୍ରେମିକ ତ କେବଳ ତାକୁ ହିଁ କୁହାଯାଏ ଯିଏ ତା ପ୍ରେମିକା ପାଇଁ ଫୁଲର ସେଜ ପାରିଦିଏ। ହେଲେ ତମେ ତମେ କଣ କଲ? କଣ କଲ ତମେ? ଶେଷରେ ମୋ ଖୁସିର ଜୀବନରେ ତମେ ଘଣ୍ଟା କାହିଁକି ତମେ ମୋ ଖୁସିକୁ ଠକିଦେଲ? ମୁଁ ଠକିନି ଭାଉଜ, ବରଂ ଏ ଉପର ବାଳାଟା ମତେ ଠକିଦେଲା। ସମସ୍ତଙ୍କୁ ଗୋଟେ ସୂତାକ୍ଷରେ ବାନ୍ଧି ଗୋଟେ ସୁନ୍ଦର ମାଳ ଗନ୍ଥିବାକୁ ଚେଷ୍ଟା କରୁଥିବା ଏଇ ବିନୟ ମହାପାତ୍ରଟାକୁ ଉପର ବାଳାଟା ଛିଣ୍ଡେଇ ଦେଲା। କେତେ ଗେହ୍ଲାରେ ବଢିଥିଲା ଝିଅଟା ମୋର। ଦେଖୁଛି ନା ମୋର ଖୁସି ହେଇଯାଉଥିଲା, ଆଉ ସବୁବେଳେ କହୁଥିଲା ଭାଉଜ ବିନୟ ମତେ ବହୁତ ଭଲ ପାଆନ୍ତି। ଆଉ ତମ ଫଟୋ ଦେଖିକି କୁହେ, ଏ ଭାଉଜ ଦେଖୁଛ ଏ ବିନୟ ନା ମତେ ରାଣୀ କରି ରଖିବ। ଚାକରାଣୀ ପାଲଟି ଦେଲା ବିଚାରୀଟା। କେବଳ ତମରି ପାଇଁ। ଆଜ୍ଞା, ଈଶ୍ୱରଙ୍କ ବିନା ନିର୍ଦ୍ଦେଶରେ ବି ଗଛର ପତର ହେଲା ନାହିଁ। ଆଉ ସେଇ ଗଛର ପତର ଗୁଡାକ ଯେତେବେଳେ ଭାର ହେଇଯାଏ, ଆପେ ଆପେ ସବୁ ତଳକୁ ଖସି ପଡେ। ସେ ସମୟ ଅଧିକ ଦିନ ନୁହେଁ। ମୁଁ କିନ୍ତୁ କହିବି ତମେ ଖୁସିକୁ ଠକି ଦେଇଛ। କାଲି ଖୁସି କହିଲା ମୁଁ ତାକୁ ଠକି ଦେଇଛି, ଆଉ ଆଜି ତମେ କହୁଛ ମୁଁ ତାକୁ ଠକି ଦେଇଛି। ହେଲେ ଭାଉଜ, ସତ କହୁଛି ଭାଉଜ, ମୁଁ ଖୁସିକୁ ଜମାରୁ ଠକିନି। ଆଜି ଠକିଲେ ଖୁସି, ଆଜି ଖୋଲିଲେ ଖୁସି, ବାଟରେ ଚାଲିଲେ ଖୁସି, ଏକାକି ବସିଲେ ଖୁସି, ନିରୋଳାରେ ଖୁସି, ଭିଡ଼ ଭିତରେ ବି ଖୁସି। ମୁଁ ତମର କୌଣସି କଥା ଶୁଣିବାକୁ ଚାହେଁନି। ମୁଁ କେବଳ ଏତିକି ଚାହେଁ ଯେ ମୋ ଖୁସି ସେଠି ଭଲରେ ନାହିଁ। ପ୍ରତ୍ୟେକ ମୁହୂର୍ତ୍ତରେ ସେ କେବଳ କାନ୍ଦୁଛି, ଆଉ ସେମିତି ବିଲରେ ଯେମିତି ପାଳଭୂତ ହୋଇ ଠିଆ ହେଇଥାଏ, ଠିକ ସେମିତି ହାତ ଗୋଡ଼ ଛାଟ କରି ସେ ପାଳଭୂତ ପାଲଟି ଯାଇଛି। ଛାତିରେ ଚିରିକି ଦେଖି ହୁଅନ୍ତା କି ମୁଁ ଖୁସିକି କେତେ ଭଲ ପାଏ। ମୁଁ ତମର କୌଣସି କଥା ଶୁଣିବାକୁ ଚାହେଁ। ମତେ ଆଗ କୁହ, କାହିଁକି ତମେ ମୋ ଖୁସିକୁ ଠକିଦେଲ? କଣ ପାଇଁ ତମେ ମୋ ଖୁସିକୁ ଠକିଦେଲ? ମୁଁ ଖୁସିକୁ ଠକିନି ଭାଉଜ, ମୁଁ ଖୁସିକୁ ଠକିନି। କାଲି ଖୁସି କହୁଥିଲା ମୁଁ ଠକି ଦେଇଛି, ଆଜି ତମେ କହୁଛ ମୁଁ ତାକୁ ଠକି ଦେଇଛି। ମୁଁ ସତ କହୁଛି ଭାଉଜ, ମୁଁ ତାକୁ ଠକିନି। କାହିଁକି ନା ମୋ ବେଶୀ ଦିନ ନୁହେଁ। ତାମାନେ ମୁଁ ଗୋଟେ ଶୁଖିଲାଟାର ଜାଣି ସାରିବା ପରେ କେମିତି ନୂଆ ନୂଆ ଓଡିଟାକୁ ହାତ ଧରି ଡାକିଥାନ୍ତି, ଆରେ ତୋଡ଼େଇ ମୋ ଛାତିରେ ବସା ବାନ୍ଧିବୁ। ବିନୟ, ତମେ କଣ କହୁଛ? ତମ କଥାରେ ମୁଁ କିଛି ବି ବୁଝିପାରୁନି, କିଛି ବୁଝିପାରୁନି ମୁଁ। ଭାଉଜ, ଦେବୀ ଭାଇ ଯେତେବେଳେ ଆମ ଘରକୁ ଆସନ୍ତି ମୋ ପାଇଁ ଚକୋଲେଟ ନେଇକି ଆସିଥାନ୍ତି। ତାକୁ ଖୁସିରେ କହେ, ଏ ଦେବୀ ଭାଇ ମତେ ଚକୋଲେଟ ଦିଅ ନା। ସେ ଖୁସିରେ ମତେ ଚକୋଲେଟ ବନେଇ ଦିଅନ୍ତି। ଆଉ ସବୁବେଳେ ସେ କୁହନ୍ତି, ତମେ ତାକୁ ବହୁତ
ଟିକେ ଭଲ ପାଆନ୍ତନି ହେଲେ ସତ କରୁଛି ଭାଉଜ ଖୁସି ଭଲ ପାଇ ବିବାହ ପ୍ରତିଶ୍ରୁତି ଦେବା ପଛରେ ମୋର ଗୋଟିଏ ଲକ୍ଷ୍ୟ ଥିଲା ଦେବୀ ଭାଇ ଆଉ ବଡ଼ ଭାଇ ଏକ ହୁଅନ୍ତୁ ଛିଣ୍ଡି ଯାଇଥିବାର ସମ୍ପର୍କ ଧରିକୁ ଆଉ ଥରେ ଗୁନ୍ଥିବା ପାଇଁ ହେଲେ କାହିଁକି କାହିଁକି ଏମିତି ହେଲା ପ୍ରତ୍ୟେକଟି ତାରିଖ କ୍ୟାଲେଣ୍ଡରରେ ବଦଳେ ବର୍ଷକରେ ଏମିତି ଗୋଟେ ତାରିଖ ଆସେ ଯେ କ୍ୟାଲେଣ୍ଡରକୁ ବଦଳେଇ ଦିଏ ହେଲେ ଭାଉଜ ମୋ ଜୀବନରେ ବି ସେମିତି ଗୋଟେ ତାରିଖ ଆସିଲା ଭାଉଜ ଯିଏକି ମୋର ଆଶା ଆକାଂକ୍ଷା ସ୍ୱପ୍ନ ସବୁ କିଛି ବଦଳେଇ ଦେଲା ସବୁ ହେଲେ ତମର କଣ ହେଲା ତମେ କାହିଁକି ଖୁସିକୁ ଠକିଦେଲ ଠକିନି ଭାଉଜ କାଲି ବି ତାକୁ ଭଲ ପାଉଥିଲି ଆଉ ଆଜି ବି ତାକୁ ଭଲ ପାଉଛି ମୁଁ କେବଳ ଗୋଟେ କଥା ଜାଣିଛି এই ଖୁସି ଆଉ ସେଠି ଖୁସିରେ ନାହିଁ ଯେମିତି ବଞ୍ଚିଛି ରକ୍ତ ମାଂସ ନଥିବା କଣ୍ଡେଇନି ପରି କାହିଁକି ତମେ ତାକୁ ଏମିତି ଅବସ୍ଥାରେ ଛାଡ଼ି ଦେଇ ଚାଲି ଆସିଲ ତମେ ଶୁଣିବାକୁ ଚାହୁଁଛ ନା ଭାଉଜ ତାହେଲେ ଶୁଣ ଶୁଣିବା ଆଗରୁ ମତେ କଥା ଦିଅ ଭାଉଜ ଏ କଥା ଯେମିତି ତମେ କାହାରିକୁ କହିବନି ମୁଁ ତମକୁ କଥା ଦଉଛି ଏ କଥା ମୁଁ କାହାରିକୁ କହିବିନି କଣ କହିବାର ଅଛି କୁହ? ଖୁସିର ଗର୍ବରେ ବଢୁଥିବା ପିଲାଟା ମୋର ନୁହେଁ ସେଇଥିପାଇଁ ମୁଁ ତା ସହିତ ପଟି ପକେଇ ଦେଇଛି ହେଲେ ବିନୟ ମହାପାତ୍ର ଯୋଉ ପର୍ଯ୍ୟନ୍ତ ବଞ୍ଚିଛି ଖୁସିର କିଛି ବି ଅସୁବିଧା ହବାକୁ ଦବନି ତାର ପାଦର କଣ୍ଟା କଣ ଧୂଳିଟିଏ ବି ଲାଗିବାକୁ ଦବନି ମୁଁ ଆସୁଛି ଏଇ ନର୍ସିଂହୋମର ମାଲିକ ମୋର ଜଣେ ବନ୍ଧୁ ମୁଁ ତାଙ୍କୁ କହିଦେଇଛି ଦେବୀ ଭାଇଙ୍କର କିଛି ବି ଅସୁବିଧା ହବନି ତାଙ୍କୁ ଟଙ୍କାଟେ ବି ମାଗିବନି ମତେ ଭୁଲ ବୁଝିବନି ଭାଉଜ ମୁଁ ଆସୁଛି ଖାଲି ଖୁସି ସହିତ ନୁହେଁ ଭାଉଜ ସମସ୍ତଙ୍କ ସହିତ କଟି ନୁହଁ